ଓମ୍ ନମ ଭଗବତେ ବାସୁଦେବାୟ ନମ। ନମସ୍କାର ବନ୍ଧୁଗଣ, ବନ୍ଧୁଗଣ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ ଯଦି କହିବା ଆପଣ ଏବେ ହୋଇଯାଆନ୍ତୁ ରେଡ଼ି, କାରଣ ଏବେ ନ୍ୟାୟ ଦେବତା କର୍ମଫଳର ଦାତା ଭଗବାନ ଶନିଦେବଙ୍କର କୃପାରୁ ବିଶେଷ ଭାବରେ ଆପଣଙ୍କ ପାଇଁ ଆଗାମୀ ଏ 36 ଘଣ୍ଟାରେ ଯଦି ବିଶେଷ ଭାବରେ କହିବା ବହୁତ ବଡ଼ ତୁଫାନୀ ଖବର ମିଳିବା ପାଇଁ ଯାଉଛି। ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ପାଇଁ ଆଗାମୀ ଏ 36 ଘଣ୍ଟାର ସମୟ ବିଷୟରେ ଯଦି କହିବା ତ ଭାଗ୍ୟ ଉଦୟର ସମୟ ଆପଣଙ୍କ ପାଇଁ ବିଶେଷ ଭାବରେ ରହିବ। ଅନେକ ପ୍ରକାରର ଲାଭ ଧନଲାଭ ବଡ଼ ବଡ଼ ସଫଳତା ପ୍ରାପ୍ତ ମଧ୍ୟ ହେବ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ। ଏହା ସହିତ ଆଗାମୀ ଏ 36 ଘଣ୍ଟା ବିଷୟରେ ଯଦି କହିବା ବଡ଼ ବଡ଼ ଖୁସି ଖବର ମିଳିବ, କାରଣ ଏ 36 ଘଣ୍ଟାର ସ୍ଥିତିରେ ସେ ଖୁସି ଖବର ଆପଣଙ୍କୁ ମିଳିବ। କ'ଣ ସେ ତୁଫାନୀ ଖବର ଏ 36 ଘଣ୍ଟାରେ ଯାହା ଆପଣଙ୍କୁ ମିଳିବ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, କାରଣ ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହି ମହତ୍ତ୍ୱପୂର୍ଣ୍ଣ ରହିବାକୁ ଯାଉଛି। ତ ଯଦି ସବୁଠାରୁ ପ୍ରଥମେ କହିବା କି ଭଗବାନ ଶନିଦେବଙ୍କର ସଚ୍ଚା ଭକ୍ତ ହୋଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସଚ୍ଚା ଦେଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ଆପଣ ଅବଶ୍ୟ ଲେଖିଦିଅନ୍ତୁ। ତ ଆସନ୍ତୁ ଜାଣିବା କିପରି ରହିବ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ପାଇଁ ବିଶେଷ ଭାବରେ ଏ 36 ଘଣ୍ଟାର ସମୟ ଅବଧି। ଯଦି ବିଶେଷ ଭାବରେ ଆମେ ଆପଣଙ୍କୁ କହିବୁ କି ଫ୍ରେଣ୍ଡସ୍, ଏ ସମୟରେ କୌଣସି ସମାରୋହ ବା ଧାର୍ମିକ ଆୟୋଜନରେ ଯୋଗ ଦେବାର ଆମନ୍ତ୍ରଣ ଆପଣଙ୍କୁ ମିଳିବ। ସନ୍ତାନ ସମ୍ବନ୍ଧିତ କୌଣସି ସମସ୍ୟା ସୁଧୁରିବାରେ ଆପଣ ସକ୍ଷମ ନଜର ଆସିବେ। ସ୍ଥିତି ଧନଦାୟକ ଆପଣଙ୍କ ପାଇଁ ଚାଲୁଛି ଆଉ ତାର ସଦ୍ ଉପଯୋଗ କରିବା ଆପଣଙ୍କର କ୍ଷମତା ଉପରେ ନିର୍ଭର କରେ କି ଆପଣ ତାଙ୍କର କିପରି ସହଯୋଗ କରିବେ। ଏ ସମୟରେ ଆପଣ ଆପଣଙ୍କର ଦିଲ ଅପେକ୍ଷା ଦିମାଗର ନିର୍ମଳ ନିଅନ୍ତୁ। ଏହାଦ୍ୱାରା ଆପଣଙ୍କର କେତେ ସାରା ଯୋଜନାକୁ କାର୍ଯ୍ୟ ରୂପରେ ପ୍ରଣୀତ ମଧ୍ୟ କରିପାରିବେ। ତମାମ ବ୍ୟବସ୍ଥା ପରେ ଆପଣ ଆପଣଙ୍କର ଏବଂ ଆପଣଙ୍କ ପରିବାର ପାଇଁ ସମୟ ବାହାର କରିବେ। ନିଜର କାର୍ଯ୍ୟ କ୍ଷମତାରେ ଆପଣ ପୂର୍ଣ୍ଣ ବିଶ୍ୱାସ ରଖିବେ। ଏହା ସହ ଏ ସମୟରେ କୌଣସି ପୁରୁଣା ମିତ୍ରଙ୍କ ସହ ମିଳିବା କାରଣରୁ କିଛି ପୁରୁଣା ୟାଦ ଆପଣଙ୍କର ତାଜା ହେବ, ଯାହାଦ୍ୱାରା ଆପଣଙ୍କ ମନ ଖୁସି ରହିବ। ଯଦି କୌଣସି କୋର୍ଟ କେସ୍ ଚାଲୁଛି ତ ବି ଫଇସଲା ଆପଣଙ୍କ ସପକ୍ଷରେ ଯିବ, ତ ସେଥିପାଇଁ ପୂର୍ବରୁ ହିଁ ତା ଉପରେ ପୁରା କାମ କରିକି ରଖନ୍ତୁ। ଯେଉଁ କାମକୁ କରିବା ପାଇଁ ଆପଣ କିଛି ପୂର୍ବ ଟାଇମ୍ରୁ କାଫି ଭାବି ଚିନ୍ତିକି କରୁଥିଲେ ତ ଏବେ ସେସବୁ ପୁରା କରିବାର ଯୋଗ ଆସିଯାଇଛି। ସମାଜରେ ବିବେକର ସହିତ ଯଦି ଆପଣ କାମ କରିବେ ସବୁ ବାଜି ଆପଣଙ୍କ ସପକ୍ଷରେ ଯିବ, ତଥା ଭାରି ସମ୍ପର୍କରୁ ମଧ୍ୟ ଆପଣଙ୍କୁ ଏବେ ଅଧିକ ଫାଇଦା ମିଳିବ। ଏ ସମୟରେ ଯଦି ଆପଣ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ପଇସା ଲଗେଇବା ପାଇଁ ଚାହୁଁଛନ୍ତି ତ ବି ପରିସ୍ଥିତି ଆପଣଙ୍କର ଅନୁକୂଳ ରହିବ। ଏହା ଉପରେ ଆପଣ ଗମ୍ଭୀରତାର ସହ କାମ କରନ୍ତୁ। ଏ ସମୟରେ ଆପଣ ଧନ ଆଉ ବ୍ୟବସାୟ ସମ୍ବନ୍ଧିତ ସବୁ ଦାୟିତ୍ୱକୁ ବହୁତ ହି ସଫଳତାର ସହ ନିଭାଇ ମଧ୍ୟ ନେବେ, ଯାହାଦ୍ୱାରା ଆପଣଙ୍କୁ କାଫି ଉତ୍ସାହ ଅନୁଭୂତ ହେବ। ଫ୍ରେଣ୍ଡସ୍, ଏହା ସହିତ ଏ ସମୟରେ ଅନ୍ୟର କଥାରେ ଆସିବା ଅପେକ୍ଷା ଆପଣ ନିଜର ନିର୍ଣ୍ଣୟକୁ ନିଜେ ସର୍ବୋପରି ରଖନ୍ତୁ, ଅନ୍ୟଥା କୌଣସି ପ୍ରକାରର ନୁକସାନ ମଧ୍ୟ ହୋଇପାରେ। କୌଣସି ପଡ଼ୋଶୀଙ୍କ ସହ ଛୋଟ କଥାକୁ ନେଇ ମାମଲା ଆପଣଙ୍କର ଥାନା ପର୍ଯ୍ୟନ୍ତ ଯାଇପାରେ, ସେଥିପାଇଁ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଏହା ସହିତ କହିବା ସମୟରେ ଶବ୍ଦର ଉଚିତ ପ୍ରୟୋଗ କରନ୍ତୁ। ଆପଣଙ୍କର ନକାରାତ୍ମକ ଶବ୍ଦ ପିଲାଙ୍କ ମଧ୍ୟରେ ହୀନଭାବ ସୃଷ୍ଟି କରିବ, ଏହାର ନକାରାତ୍ମକ ପ୍ରଭାବ ତାଙ୍କର ପାଠପଢ଼ା ଉପରେ ମଧ୍ୟ ପଡ଼ିପାରେ, ତେଣୁ ସାବଧାନ ହୁଅନ୍ତୁ। ଏହା ସହିତ ଏ ସମୟରେ ଭାରି ଗତିବିଧି ତଥା ଅଜଣା ଲୋକଙ୍କ ଠାରୁ ଦୂରେଇକି ରୁହନ୍ତୁ। ଅଧିକତର ସମୟ ନିଜର ଘର ପରିବାରରେ ଆପଣ ବ୍ୟତୀତ କରିବେ, କାରଣ କୌଣସି ପ୍ରକାରର ବାଦ ବିବାଦ ହେବାର ଆଶଙ୍କା ମଧ୍ୟ ରହିଛି। ସନ୍ତାନ ସମ୍ବନ୍ଧିତ କୌଣସି ଚିନ୍ତା ମଧ୍ୟ ଆପଣଙ୍କୁ ରହିପାରେ। ଏହା ସହିତ ଏ ସମୟରେ କୌଣସି ବି ନିର୍ଣ୍ଣୟ ଆପଣ ଆଦୌ ବି ତତ୍ପର ହୋଇକି ନିଅନ୍ତୁ ନାହିଁ। ପିଲାର କୌଣସି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ଧନ ସମ୍ପତ୍ତିରେ ନୁକସାନର ସ୍ଥିତି ମଧ୍ୟ ବନୁଛି। ଯଦି ଘରେ ସୁଧାର ସମ୍ବନ୍ଧିତ କୌଣସି ଯୋଜନା ଆପଣ ବନାଉଛନ୍ତି ତ ବାସ୍ତୁ ନିୟମର ପାଳନ କରିବା ଆପଣଙ୍କ ପାଇଁ ବହୁତ ହି ଆବଶ୍ୟକ ରହିଛି। କୌଣସି ଜଣା ବ୍ୟକ୍ତିଙ୍କ ଦ୍ୱାରା ଘରେ ମନ ମୁଟାବର ସ୍ଥିତି ମଧ୍ୟ ବନାଉଅଛି, ଏହାଦ୍ୱାରା ଘର ପରିବାର ଉପରେ ମଧ୍ୟ ସ୍ଥିତିର ପରିବର୍ତ୍ତନ ଆସିବ। ଘରର ବରିଷ୍ଠ ବ୍ୟକ୍ତିଙ୍କ ପରାମର୍ଶରେ ହସ୍ତକ୍ଷେପ କରିବା ଦ୍ୱାରା ସମସ୍ୟା ସବୁ ସୁଧୁରିଯିବ। କଟୁ ବାଣୀରେ ଆପଣ ପ୍ରୟୋଗ କରିବା ଠାରୁ ଦୂରେଇ ରୁହନ୍ତୁ।
ଏ ସମୟରେ ଅଚାନକ କୌଣସି ନକାରାତ୍ମକ କଥା ମଧ୍ୟ ହୋଇପାରେ, ଯେଉଁ କାରଣରୁ ଧନ ହାନି ମଧ୍ୟ ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି ଆପଣଙ୍କର ପରିବର୍ତ୍ତନ ହେବ। ନିଜର କ୍ରୋଧ ଏବଂ ଭିତ୍ତି ଉଜ୍ଜଳରେ କାଫି ସଂଯମ ରୁହନ୍ତୁ। ଆପଣ ଧୈର୍ଯ୍ୟ ସଂଯମତାର ସହ କାର୍ଯ୍ୟ କରନ୍ତୁ, ଏହା ଆପଣଙ୍କ ପାଇଁ ଭଲ ରହିବ। ଯଦି ଆପଣଙ୍କ ଲଭ୍ ଲାଇଫ୍ ନଜରିଆରୁ କହିବା, ତ ଏ ସମୟରେ ବ୍ୟସ୍ତତା କାରଣରୁ ପରିବାରରେ ଆପଣ ଆପଣଙ୍କ ଟାଇମ୍କୁ ସ୍ପେଣ୍ଡ କରିପାରିବେ ନାହିଁ, କିନ୍ତୁ ପରିବାର ଲୋକ ଆପଣଙ୍କର ସ୍ଥିତିକୁ ବୁଝିବେ ଆଉ ସହଯୋଗ ମଧ୍ୟ ପ୍ରଦାନ କରିବେ। ଘରର କୌଣସି କଥାକୁ ନେଇକି ପତି ପତ୍ନୀଙ୍କ ଭିତରେ କୌଣସି ଛୋଟମୋଟ ଲଢ଼େଇ ଝଗଡ଼ା ହୋଇପାରେ, ଆଉ ଏହାର ନକାରାତ୍ମକ ପ୍ରଭାବ ଘରର ବାତାବରଣ ଉପରେ ପଡ଼ିବ ନାହିଁ। ବ୍ୟସ୍ତତା ପରେ କିଛି ସମୟ ଘର ଓ ପରିବାର ପାଇଁ ଆପଣ ଅବଶ୍ୟ ହିଁ ବାହାର କରନ୍ତୁ। ଏହା ସହ ମନୋରଞ୍ଜନ ସମ୍ବନ୍ଧିତ ଯୋଜନା ମଧ୍ୟ ବନାନ୍ତୁ। ଏ ସମୟରେ ବଡ଼ ବୃଦ୍ଧଙ୍କ ପ୍ରତି ସେବା ଭାବ ଏବଂ ଦେଖା ଭଲ ଆପଣଙ୍କର ପାରିବାରିକ ଜୀବନରେ ସୌଭାଗ୍ୟ ନେଇକି ଆସିବ। ପ୍ରେମ ପ୍ରସଙ୍ଗରେ ପ୍ରଗାଢ଼ତା ଆସିବ। ଯଦି ଆପଣଙ୍କ ବ୍ୟବସାୟୀ କ୍ୟାରିୟର ବିଷୟରେ କହିବା, ତ ବ୍ୟବସାୟିକ କ୍ଷେତ୍ର ବିଷୟରେ ସାରି ନିର୍ଣ୍ଣୟ ଆପଣ ସ୍ୱୟଂ ନେବେ। ପ୍ରେମ ପ୍ରସଙ୍ଗରେ ଆପଣଙ୍କୁ ସଫଳତା ମିଳିବ। ପ୍ରତିଟି ସ୍ଥିତିରେ ଆପଣଙ୍କୁ ସଫଳତା ମିଳିବ। ନିଜର ଟାର୍ଗେଟ୍ ପୁରା ହେବାରୁ ଉଚ୍ଚ ଅଧିକାରୀଙ୍କର ପ୍ରୋତ୍ସାହନ ମଧ୍ୟ ଆପଣଙ୍କୁ ମିଳିବ, ଯାହାଦ୍ୱାରା ଆପଣଙ୍କୁ କାଫି ଖୁସିର ସ୍ଥିତି ମଧ୍ୟ ମିଳିବ। ତା ସହିତ ଏ ସମୟରେ ସେୟାର ତଥା ସଟ୍ଟା ଭଳି କାର୍ଯ୍ୟରେ ମଧ୍ୟ ଆପଣ ଆପଣଙ୍କର କାମକୁ କରିନେବେ ଓ ସାବଧାନୀର ସହ ପ୍ରତ୍ୟେକ କାର୍ଯ୍ୟକୁ କରିବେ। ଏ ସମୟରେ ଅଟକିଥିବା ପଇସା ମାମଲାରେ କାହା ଉପରେ ଭରସା ବା ବିଶ୍ୱାସ କରିବା ଠିକ୍ ହେବ ନାହିଁ, ତେଣୁ ଧ୍ୟାନ ରଖନ୍ତୁ। କୌଣସି ବ୍ୟବସାୟିକ ସୂଚନା ଏ ସମୟରେ ଲିକ୍ ମଧ୍ୟ ହୋଇପାରେ, ତେଣୁ ସାବଧାନ ରୁହନ୍ତୁ। ଏହା ସହ ବର୍ତ୍ତମାନ ସମୟରେ ଚାଲି ଆସୁଥିବା ବ୍ୟବସାୟିକ କାର୍ଯ୍ୟ ସହିତ କୌଣସି ନୂଆ କାର୍ଯ୍ୟ ଉପରେ ନିଜର ଧ୍ୟାନ କେନ୍ଦ୍ରିତ କରନ୍ତୁ, କାରଣ ଏ ସମୟରେ ପରିସ୍ଥିତି ଆପଣଙ୍କ ସପକ୍ଷରେ ଯିବ ଆଉ ଏହାର ଆପଣ ଅବଶ୍ୟ ହିଁ ଲାଭ ଉଠାନ୍ତୁ। ବ୍ୟବସାୟିକ କାର୍ଯ୍ୟ କ୍ଷମତାରେ ବୃଦ୍ଧି ଆପଣଙ୍କର ହେବ ଆଉ ବ୍ୟବସାୟରେ ବହୁତ ଅଧିକ ଲାଭବାନ ପରିସ୍ଥିତି ମଧ୍ୟ ଉତ୍ପନ୍ନ ହୋଇଯିବ। ସମୟର ଭରପୁର ଆପଣ ଫାଇଦା ଉଠାଇବେ ଓ ସେନକ ହିଁ କୌଣସି ବଡ଼ କାର୍ଯ୍ୟ ମଧ୍ୟ ବନିପାରେ, ଯାହାଦ୍ୱାରା ଆପଣଙ୍କୁ କାଫି ଖୁସି ହେବ। ଏହା ସହିତ ଆପଣଙ୍କୁ ପୂର୍ବରୁ ହିଁ ଆଘାତ ଆସି ସାରିଛି, ତ ବ୍ୟବସାୟିକ ଗତିବିଧିରେ ବର୍ତ୍ତମାନ ସ୍ଥିତିରେ ଧ୍ୟାନ କେନ୍ଦ୍ରିତ କରନ୍ତୁ, ଶୀଘ୍ର ହିଁ ଲାଭର ମାର୍ଗ ଆପଣଙ୍କୁ ମିଳିଯିବ। ଅଚାନକ କୌଣସି ବଡ଼ କାମ ବନିପାରୁ ମନକୁ କାଫି ଖୁସି ମିଳିବ। ଏହା ସହିତ ଯଦି କହିବା ଚାକିରି ପେଶା ବ୍ୟକ୍ତିଙ୍କ ପାଇଁ ଏ ସମୟ ବହୁତ ହି ଭଲ ସମୟ ରହିବ। ଚାକିରି ସମ୍ବନ୍ଧିତ କୌଣସି ଭଲ ବଡ଼ ଖୁସି ଖବର ଆପଣଙ୍କୁ ଏ ସମୟରେ ପ୍ରାପ୍ତ ହେବ, ଯାହାଦ୍ୱାରା ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ଯଦି ସ୍ୱାସ୍ଥ୍ୟ ବିଷୟରେ କହିବା, ତ ଏ ସମୟରେ କୌଣସି ପୁରୁଣା ବେମାରୀ ସମ୍ବନ୍ଧିତ ସ୍ଥିତି ଆପଣଙ୍କର ପରିବର୍ତ୍ତନ ହେବ ଆଉ ସ୍ୱାସ୍ଥ୍ୟ ଆପଣଙ୍କର ଉତ୍ତମ ରହିବ। କୌଣସି ପ୍ରକାରର ଚିନ୍ତା ଆପଣ କରନ୍ତୁ ନାହିଁ, କିନ୍ତୁ ବର୍ତ୍ତମାନର ନକାରାତ୍ମକ ବାତାବରଣରୁ ନିଜର ସ୍ଥିତିରେ ପରିବର୍ତ୍ତନ କରିବା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଏ ସମୟରେ କୌଣସି ଆଘାତ ଲାଗିବାର ସମ୍ଭାବନା ବନୁଛି। ବାହନ ଆପଣ ବହୁତ ହି ସାବଧାନ ପୂର୍ବକ ଚଲାନ୍ତୁ, ଅର୍ଥାତ୍ ନିଶା ଆଦି ସେବନ ଠାରୁ ଦୂରେଇକି ରୁହନ୍ତୁ। ତମ୍ବା ଦ୍ୱାରା ଆଣ୍ଠୁ ଗଣ୍ଠି ସମସ୍ୟା ଆପଣଙ୍କର ଦୂର ହେବ, ତେଣୁ ତମ୍ବାର ଢାଳରେ ଆପଣ ଜଳ ପିଅନ୍ତୁ। ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଅର୍ପଣ ମଧ୍ୟ କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।